ରୋଜଗାର ବଢ଼ାଇବ ମୋହନ ସରକାରଙ୍କ ବଜେଟ୍। ପ୍ରଥମ ବଜେଟ୍ରେ ରାଜ୍ୟବାସୀଙ୍କୁ ସୁସ୍ୱାସ୍ଥ୍ୟ ଓ ସାମାଜିକ ନ୍ୟାୟର ଗ୍ୟାରେଣ୍ଟି। ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା, ଲାଗୁ ହେଲା ଆୟୁଷ୍ମାନ ଯୋଜନା। ସୁସ୍ଥ ଓଡ଼ିଶା ଉପରେ ଗୁରୁତ୍ୱ ଦେଇଛନ୍ତି ମୋହନ ସରକାର। ନବୀନ ସରକାର ଲାଗୁ କରାଇ ଦେଉନଥିଲେ, ହେଲେ ମୋହନ ସରକାର ରାଜ୍ୟରେ ଲାଗୁ କଲେ ଆୟୁଷ୍ମାନ ଯୋଜନା। ଏଥିପାଇଁ ବଜେଟ୍ରେ 500 କୋଟି ଟଙ୍କାର ବ୍ୟୟ ବରାଦ ହୋଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନାଁ ବଦଳି ହୋଇଛି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଏଥିପାଇଁ 5,450 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି ବଜେଟ୍ରେ। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନରେ ଖର୍ଚ୍ଚ ହେବ 2,462 କୋଟି। ନ୍ୟାସନାଲ ହେଲ୍ଥ ମିଶନରେ ବଜେଟ୍ରେ ରହିଛି 2,095 କୋଟି ଟଙ୍କାର ବ୍ୟବସ୍ଥା। ଆମ ସରକାର ଆୟୁଷ୍ମାନ ଭାରତ, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ପିଏମ୍ ଜୟ ଓ ରାଜ୍ୟର ନିଜସ୍ୱ ସ୍ୱାସ୍ଥ୍ୟ ବୀମା ଯୋଜନା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ସଂଯୋଜନ ମାଧ୍ୟମରେ ଯୋଗ୍ୟ ପରିବାରମାନଙ୍କୁ ସରକାରୀ ଏବଂ ବେସରକାରୀ ସ୍ୱାସ୍ଥ୍ୟ ପ୍ରତିଷ୍ଠାନଗୁଡ଼ିକରେ କ୍ୟାସଲେସ୍ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାର 60% ପାଣ୍ଠି ପ୍ରଦାନ କରିବେ, ଯାହାଫଳରେ ରାଜ୍ୟ ରାଜକୋଷ ଉପରେ ବୋଝ କମିବ। ରାଜ୍ୟ ତଥା ରାଜ୍ୟ ବାହାରେ ରହୁଥିବା ଲୋକମାନେ ଦେଶର ସମସ୍ତ ରାଜ୍ୟର 27,000+ ତାଲିକାଭୁକ୍ତ ସରକାରୀ ଓ ବେସରକାରୀ ଡାକ୍ତରଖାନାରେ କ୍ୟାସଲେସ୍ ଚିକିତ୍ସା ସୁବିଧା ପାଇପାରିବେ। ଗ୍ରାମାଞ୍ଚଳରେ ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ବଡ଼ ଯୋଜନା କରିଛନ୍ତି ମୋହନ ସରକାର। ଆରମ୍ଭ ହେବ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା। ଏହି ଯୋଜନାରେ ଖର୍ଚ୍ଚ ହେବ 1,000 କୋଟି ଟଙ୍କା। ଘରେ ଘରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ବସୁଧା ଯୋଜନାରେ 2,000 କୋଟିର ହୋଇଛି ବ୍ୟୟ ବରାଦ। ସମସ୍ତଙ୍କ ପକ୍କା ଘରକୁ ବି ଗୁରୁତ୍ୱ ଦେଇଛନ୍ତି ମୋହନ ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗ୍ରାମୀଣରେ 6,090 କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର। ଜଳଜୀବନ ମିଶନରେ ଖର୍ଚ୍ଚ ହେବ 6,000 କୋଟି ଟଙ୍କା। ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣରେ 6,000 କୋଟିର ବ୍ୟୟ ବରାଦ ହୋଇଛି। ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ଉପରେ ଗୁରୁତ୍ୱ ଦେଇଛନ୍ତି ମୋହନ ସରକାର। ପିଏମ୍ ପୋଷଣ ଯୋଜନାରେ ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବାକୁ ଅଭିଯାନ ଆରମ୍ଭ କରିବେ ସରକାର। ଏଥିପାଇଁ ହୋଇଛି 997 କୋଟିର ବ୍ୟୟ ବରାଦ। ଆରମ୍ଭ ହେବାକୁ ଯାଉଛି ପଞ୍ଚସଖା ଶିକ୍ଷା ସେତୁ। ଏହି ଯୋଜନାରେ 332 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରରେ ଖର୍ଚ୍ଚ ହେବ 139 କୋଟି ଟଙ୍କା। ପ୍ରଥମରୁ 8 ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ପ୍ରଦାନ କରୁଥିବା ପ୍ରମୁଖ ଯୋଜନା ପିଏମ୍ ପୋଷଣକୁ ଆମ ସରକାର ପ୍ରାଧାନ୍ୟ ଦେଉଛନ୍ତି। ଚଳିତ ଆର୍ଥିକ ବର୍ଷ ପାଇଁ ବଜେଟ୍ରେ ଏଥି ନିମିତ୍ତ 997 କୋଟି ଟଙ୍କାର ବ୍ୟୟ ବରାଦ ପ୍ରସ୍ତାବ ରହିଛି। ଯଦି ସୋସିଆଲ ସିକ୍ୟୁରିଟି ବା ସାମାଜିକ ସୁରକ୍ଷା କଥା ଦେଖିବା, ତେବେ ବଢ଼ିଲା ଭତ୍ତା ରାଶି ଟଙ୍କା। ସାମାଜିକ ସୁରକ୍ଷା ଭତ୍ତା 3,500 ଟଙ୍କା ହେବ। ପ୍ରଥମ ପର୍ଯ୍ୟାୟରେ 80 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ମିଳିବ ବର୍ଦ୍ଧିତ ଭତ୍ତା। ମଧୁବାବୁ ପେନ୍ସନ୍ ଯୋଜନାରେ 4,487 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଭୀମଭୋଇ ଭିନ୍ନକ୍ଷମ ସମର୍ଥ ଅଭିଯାନ ପାଇଁ 56 କୋଟି ଟଙ୍କା। ଆଡ଼ଭାନ୍ସଡ୍ ରିହାବିଲିଟେସନ୍ ସେଣ୍ଟର ପାଇଁ 22 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି। ରାଜ୍ୟବାସୀଙ୍କ ନଜର ରହିଥିଲା ସୁଭଦ୍ରା ଯୋଜନା ଉପରେ। ମୋହନ ସରକାର ସୁଭଦ୍ରା ଯୋଜନାରେ 10,000 କୋଟି ଟଙ୍କାର ବ୍ୟୟ ବରାଦ କରିଛନ୍ତି। ସେହିପରି ମମତା ଓ PMMBY ଯୋଜନାରେ 521 କୋଟି ଟଙ୍କାର ବ୍ୟୟ ବରାଦ ହୋଇଛି। ପୋଷଣ ଅଭିଯାନ ପାଇଁ 295 କୋଟି ଟଙ୍କା ଖର୍ଚ୍ଚ ହେବ। ICDS ଯୋଜନାରେ ରାଜ୍ୟର ଅବଦାନ ରହିବ 1,366 କୋଟି ଟଙ୍କା। ସେହିପରି ମିଶନ ଶକ୍ତି ଯୋଜନାରେ 1,179 କୋଟି ଟଙ୍କାର ହୋଇଛି ବ୍ୟୟ ବରାଦ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? BSc ନର୍ସିଂ। ଆଉ ତୁ? MRT। ତୁ? BSc ଅପ୍ଟୋମେଟ୍ରି। ତୁ କ'ଣ କରିବୁ? BSc ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିୟା, ତୁ? BSc ଇନ୍ EMT। ତୁ? BSc ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? BSc ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ BPT ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।